नमस्कार अर्गस ग्राउंड जीरो लाइव को स्वागत करछि मु निवेदिता दशम बंधु राज्य रे अनलॉक 4.0 वर्तमान आरंभ हो जाइछ आ यार भितरे अनेक कटकणा कोहळ करा जाइछ किछ कटकणा पूर्व भली बलवत्र रहिछ यार भितरे अत्यावश्यक सामग्री दुकान खोलिबा को एसआरसी निर्देश दे सचंत यार भितरे इलेक्ट्रिक सामग्री दुकान कथा कोतु स्वास्थ्य सेवा संपर्कित दुकान कथा कोतु निर्माण दुकान कथा कोतु एमिति कि तमाम दुकान खोलिबा पई सरकार निष्पत्ति नैछंति यार भितरे आउ किछ बोध हुए सरकार भूली जाइछंती ता हेउछि जेतु वर्षा दिन वर्षा आरंभ हो गलानी राज्य रे मौसमी छुई सलानी तमाम जिला रे वर्षा मध्य आरंभ हो गलानी यारी बतरे सबुटो गुरुत्वपूर्ण कथा आउछि जे अत्यावश्यक सामग्री मध्य रे छत्ता थरु आरंभ करी रेनिकोट पर्यंत कोंतु पालो कथा कोंतु जेतबेले आमे घरु जे कोनो से सामग्री किनिबा को बारुछंती जदि वर्षा आउछि तबे हमकु छत्ता टिए नियाति आवश्यक रेनिकोट टिए नियाति आवश्यक यारी बतरे घर जो चाळ झुपड़ी घरे रोचंती पालटीए आवश्यक किंतु जेतेबेले अत्यावश्यक सामग्री दुकान खोलिबा को सरकार निष्पत्ति नेले ता मध्यरे मेडिसिन दुकान कला इलेक्ट्रिक सामग्री दुकान कला एमती कि निर्माण श्रमिक जो माने रोचंती तांको पई मध्य व्यवस्था करा गला कृषि उपकरण पई मध्य दुकान खोला गला सेपरी जो निर्माण सामग्री दुकान गुड़िक सरकार अनुमति देले किंतु सरकार कोटाकोटे भूली कले जेतु वर्षा दिन रही अत्यावश्यक सामग्री मध्य छता कथा कहतु रेनकोट कथा कहतु पाल कथा कहतु सब सामग्री जातु से दुकान खोलने सरकार अनुमति देले जो लोकों मध्य असंतोष प्रकाश पाई आम दोकानी कोटाकोटी असंतोष प्रकाश करते तमाम जिलूर आम प्रतिनिधि मैंने आम सहित जोड़ी हे लोकों रिएक्शन शुणा व्यवसायी रिएक्शन शुणा जी वास्तविक सरकार जिते निष्पत्ति ने कम से कम बुझा दरकार जे ये अत्यावश्यक सामग्री भितर जाऊँ जेहेतु वर्षा दिन जाजपुर परमेश्वर बेउरी आम प्रतिनिधि आम सहित जोड़ बाबद आलोचना करने परमेश्वर जदि कह जानते राज्य में वर्षा आरंभ हो गला घर जितेबाद साधारण लोकटे बाहर से छतार आवश्यकता पड़ी रेनकोटर आवश्यकता पड़ी आउ सब बड़ कथा जो गरीब श्रेणी लोक रोचान घर टे झुपड़ी घर को निजर घोड़ाइवा से आवश्यक पड़ी पालटीर तेज जदि एमती किसी चित्र सामना को आसूस से दरकार सामग्री मध्य मत सब जाऊँ सरकार अनुमति दे लोक रिएक्शन कौन व्यवसाय रिएक्शन कौन निश्चित भाव में जदि आम कहीपर जो प्रकार भाव में वर्षा आरंभ हो गला जाजपुर विगत दुई दिन धरिक आम देखुचु झिपझिप धरिकी वर्षा रोचे केत अधिक वर्षा हो तो यार भितर जो अत्यावश्यक सामग्री जो रही वर्षा दिन पर आवश्यकता ता छता कथा कहतु रेनिकोट कथा कहतु बा गरीब लोकटे जदि आम कहीपर तार बर्तमान चाल घर को घोड़ाइवाई पालटीर मैं आवश्यकता था हेल्ले जो जिनसगुड़ी रही समय समय मध्य बंद हो जाए जहाँफल से किणी पार ना आम सीधा साल प्रतिक्रिया ना कि स्थानीय लोक रही आम सहित देखिए वर्तमान समय रे जो प्रकार रही जो अत्यावश्यक सामग्री जिनस रही वर्तमान जो वर्षा दिन आसूँ छत्ता कथा कहतु रेनिकोट कथा कहतु ये सब जो आवश्यक पड़ू बाहर को बाहर वर्तमान समय समय बंद हो जाए कौन प्रतिक्रिया प्रथम धन्यवाद ज्ञापन करेंगे अर्गस न्यूज चैनल को ये भाई एक गुरुत्वपूर्ण विषय वस्तु को लेकिन आलोचना कर मुख्यतः करसा दिने बहु गरीब दुखी निष्पेषित लोकंर कचा घर एवं बास कर छात मुंड छातटे ना तेणु से लोकटी तार चाषवास कर समय सुविधा पाइले सी एगारटा बारटा पर्यटन तार चाषवास हिं समय पड़े कहना युणी धान अमल कर समय धान युणी धान फसल युणी धान फसल खरीफ फसल युणी लगेबार समय युणी तेणु मुख्यतः करके समय तापाई तार चाषर सुरक्षा तार निजस्व सुरक्षापी तार रेनिकोट कि पाल हो रेनिकोट हो कि आपणकर छता हो निहाती अत्यावश्यक सामग्री तापाई से सब जिनस तेणु सी समय पाइक नित्य दिन कम सारिकी आसुआसू निहाती एगारटा बारटा समय हो जाए तेणु सी समय पाइक आसला बेलू दोकान बजार घाट सब बंद हो जाए सरकार को जहाँ निर्धारित गाइडलाइन रही गोटे भितर दोकान बजार सब बंद रही जाए तेणु सी लोकटी असुविधार सम्मुखीन होणु अंत्यत पक्षे जो अत्यावश्यक सामग्री जमी मेडिसिन फेडिसिन मेडिसिन जमी मेडिसिन स्वास्थ्य सेवा को जमी अत्यावश्यक सामग्री अत्यावश्यक व्यवहार अत्यावश्यक सामग्री भाव में व्यवहार कर स्वास्थ्य ये को से ही अनुसार ये जो पल आप रेनकोट आपणकर छता ये सब दोकान टी समय टी अवधि टी घुंचे दि जाऊ अवधि टी घुंचे दि जाऊ जो अवधि अधिका समय बढ़ले समय टी पाइले चाषी मैंने आराम से मानने आपणकर भल भाव से आसिक दुकान पाखे पहुँची पारे पहुँचिक सब सामग्री किणवे सुविधा हासिल पाइप निश्चित भाव में आप देखिए आपान पाक आसानी आपन को कहले कि अन्त्र देखूँ कहीं सब समस्या सृष्टि
ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହୁଥିବାରୁ ଗ୍ରାମାଞ୍ଚଳ ଲୋକମାନେ ଆସି ପହଞ୍ଚି ପାରୁନାହାନ୍ତି। ସେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ କାମ ସାରି ସେ ତ ଆସି ଏଠି ଦେଇ ପହଞ୍ଚୁଛନ୍ତି, ଟାଇମ୍ ହେଇଯାଉଛି ଏବଂ ନିଜ 11ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି, ସେ 11ଟା ଭିତରେ ପହଞ୍ଚିକି ନେଇପାରୁନାହାନ୍ତି। ଯେତେ ଅଧିକା ଲୋକ ରହୁଛନ୍ତି ଦୋକାନୀ ବାଧ୍ୟ ହେଉଛି ଦୋକାନ ବନ୍ଦ କରିବା ପାଇଁ, କାରଣ ପୋଲିସ ଫାଇନ୍ ଆଦାୟ କରୁଛି, ତେଣୁ ସିଏ ବାଧ୍ୟ ହୋଇ ବନ୍ଦ କରୁଛି, କହୁଛି ଆପଣ ଅନ୍ୟ କେଉଁଠି ଦେଖନ୍ତୁ, ଆମେ ଦେଇପାରିବୁନି, ଆମେ ଇଏ କରିବୁ ନା, ତେଣୁ ସରକାରଙ୍କର ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି, ଏଣେ ଲୋକମାନଙ୍କ ଆବଶ୍ୟକ ଦେବାକୁ ପଡ଼ୁଛି, ତେଣୁ ସେ ଏଇଠି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେଟା ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ବର୍ଷା ଋତୁ ଆସିକି ମାନେ ଖୁବ୍ ନିକଟରେ ଆମର ଗୋଟେ ବାତ୍ୟା ଯାଇଛି, ତାପରେ ପରେ ଆମର ବନ୍ୟା ଇଏ ବର୍ଷା ଲାଗି ରହିଛି, ସେ ତେଣୁ ସକାଳୁ ବର୍ଷା ହେଲେ ଲୋକ ଆସିପାରୁନାହାନ୍ତି, ଟିକିଏ ପାଗ ଦେଲେ ଲୋକ ଆସିଲା ବେଳକୁ ଦୋକାନ ବନ୍ଦ ହେଉନାହିଁ, ତେଣୁ ସକାଳ ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟସୀମା ଦେଲେ କିଛି ଲୋକ ଉପକୃତ ହୁଅନ୍ତି। ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ଯେଉଁ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ଆସୁଛନ୍ତି ମଧ୍ୟ ମାର୍କେଟକୁ କିଣିବା ପାଇଁ, ସେମାନେ ମଧ୍ୟ ଠିକ୍ ସମୟରେ କିଣିପାରୁନାହାନ୍ତି। ଦେଖିବେ ଆପଣମାନେ କ'ଣ ହଇରାଣ ହେଉଛନ୍ତି, ଯେତେବେଳେ ଆସୁଥିଲେ ଦୋକାନକୁ ଦୋକାନ ବନ୍ଦ ହୋଇଗଲାଣି, ସେତେବେଳେ ଆପଣ ଫେରିକି ଯିବାକୁ ପଡ଼ୁଛି, ତାକୁ ନେଇ କ'ଣ କହିବେ? ହଁ ନିଶ୍ଚିତ ଭାବେ ମୁଁ କହିବି, ଯେତେବେଳେ ଆମେ ନିତ୍ୟକର୍ମ ସାରିକି ଆସୁଛୁ ସକାଳୁ, ଟାଇମ୍ ହୋଇଯାଉଛି, ବାଡ଼ ହୋଇଯାଉଛି, ଅଧିକ ସଉଦାପତ୍ର ନେବା ପାଇଁ, ମେଡ଼ିସିନ ଜିନିଷ ସବୁ ନେବା ପାଇଁ ଟାଇମ୍ ଅଧିକ ହୋଇଯାଉଛି, ସେଥିଲାଗି ଦୋକାନୀମାନେ ଆମକୁ ଆଭଏଡ଼ କରୁଛନ୍ତି। ମୁଁ ସରକାରଙ୍କୁ ଖାଲି ନିବେଦନ କରିବି, ଆପଣ ଟିକିଏ ଟାଇମ୍ ନିର୍ଦ୍ଧାରିତ କରନ୍ତୁ 5ଟା ପର୍ଯ୍ୟନ୍ତ, ଆମେ ଉପଯୁକ୍ତ ଠିକ୍ ଜିନିଷ ନେଇପାରିବୁ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଲୋକମାନଙ୍କର ସେ ସମାନ ଅଭିଯୋଗ ରହୁଛି, ଯେଉଁ ବର୍ଷା ଦିନ ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ରହିଛି, ଯଦି ତାକୁ ସଠିକ୍ ସମୟ ସୀମା ଭିତରେ ରଖାଯାଏ ଆଉ ତା'ର କିଛି ସମୟ ନିର୍ଦ୍ଧାରଣ କରିକି ଆବଶ୍ୟକ ସାମଗ୍ରୀ ଉପରେ ତାକୁ ଯେପରି ମେଡ଼ିସିନ୍କୁ ନିଆଯାଉଛି, ଏ ବର୍ଷା ଦିନ ପାଇଁ ଯଦି ଏହିସବୁ ସାମଗ୍ରୀ ଉପରେ ତାକୁ ମଧ୍ୟ ସମୟ ସୀମା ବୃଦ୍ଧି କରାଯାଏ, ହୁଏତ ଲୋକମାନେ ଉପକୃତ ହୋଇପାରନ୍ତି। ପରମେଶ୍ୱର ଲୋକଙ୍କ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଛି ଲୋକ କହୁଛନ୍ତି ଯେ ସରକାର ଚିନ୍ତା କରିବାର ଥିଲା, ଭାବିବାର ଥିଲା ସମୟ ସୀମାକୁ କିଛି ମାତ୍ରାରେ ବୃଦ୍ଧି କରାଯାଉ, ଆମକୁ ସମୟ ମିଳିବ, ଆମେ ମାର୍କେଟ ଆସିବୁ କିଣି କରିନବୁ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେହେତୁ ଦୋକାନ ଗୁଡ଼ିକ ବନ୍ଦ ରହିଛି, ବର୍ଷା ଦିନ ଆସୁଛି, ଏ ସାମଗ୍ରୀ ଗୁଡ଼ିକର ଆମର ନିହାତି ଆବଶ୍ୟକ, ତେଣୁ କେମିତି ଆମେ ଚଳିବୁ, ତେଣୁ ସରକାର ଦୋକାନ ଖୋଲନ୍ତୁ, ଆମେ ମାନ୍ଦାବସ୍ଥା ଭିତରେ ରହୁଛୁ, ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପରମେଶ୍ୱର ଅଟକେଇବି, ପ୍ରଦୀପ୍ତଙ୍କ ପାଖକୁ ଯିବାକୁ ଚାହିଁବି, ଭୁବନେଶ୍ୱରରୁ ଆମ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି। ପ୍ରଦୀପ୍ତ, ସରକାର କିଛି ମାତ୍ରାରେ ଯେଉଁ ଲକଡାଉନକୁ କୋହଳ କଲେ, ଅନଲକ୍ 4.0 ଆଜିଠାରୁ ଆରମ୍ଭ ହୋଇଗଲା, ଆପଣ ଯଦି ଦେଖିବେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ନିର୍ମାଣ ସାମଗ୍ରୀ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ସାମଗ୍ରୀ କଥା କୁହନ୍ତୁ, ଏ ତମାମ ଦୋକାନ ଖୋଲିବା ପାଇଁ ସରକାର ଅନୁମତି ଦେଲେ, କିନ୍ତୁ ଭାବିବାର ଥିଲା, କମ୍ ସେ କମ୍ ଚିନ୍ତା କରିବାର ଥିଲା, ଯେହେତୁ ବର୍ଷା ଦିନ ଏଗୁଡ଼ିକ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରେ ଯାଉଛି, ପାଲଟିଏ କଥା କୁହନ୍ତୁ, ରେନକୋଟ୍ କଥା କୁହନ୍ତୁ, ଛତା କଥା କୁହନ୍ତୁ, ସରକାର ଭାବିବାର ଥିଲା କି ନାହିଁ? ନିଶ୍ଚିତ ଭାବରେ ନିବେଦିତା, ଆପଣ ଯେଉଁ କଥା କହିଲେ, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଏବଂ କିଣିବା ପାଇଁ ସରକାର ଅନୁମତି ଦେଇଛନ୍ତି ଲକଡାଉନ୍ ସମୟରେ ମଧ୍ୟ, ଏବଂ ବର୍ତ୍ତମାନ ଯେତେବେଳେ ଲକଡାଉନକୁ କୋହଳ କରାଯାଇଛି ସେ ସମୟରେ ମଧ୍ୟ। କିନ୍ତୁ ଯେଉଁ କଥା ଆମେ ଯେଉଁ ପ୍ରସଙ୍ଗକୁ ଆମେ ଉଠାଇଛନ୍ତି ବା ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଚିନ୍ତାର କାରଣ ପାଲଟିଛି, ବର୍ତ୍ତମାନ ମୌସୁମୀ ଆସିକି ପହଞ୍ଚିଛି ଓଡ଼ିଶାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ପ୍ରାୟ ସବୁ ଜାଗାରେ ପ୍ରତିଦିନ ବର୍ଷା ହେଉଛି। ତେଣୁ ଏହି ସମୟରେ ଯାହା ଅତି ଆବଶ୍ୟକ ପଡ଼ିଥାଏ, ଯେଉଁ ଜିନିଷ ଛତା କହିପାରିବା ଆମେ, ରେନକୋଟ୍ କହିପାରିବା, ଏବଂ ତା ସହିତ ଯେଉଁମାନଙ୍କ ମୁଣ୍ଡରେ ପକ୍କା ଘର ନାହିଁ ମୁଣ୍ଡ ଉପରେ, ସେମାନଙ୍କ ସାହାରା ପାଲଟିଛି ପଲିଥିନ୍ ଅଥବା ଯେକୌଣସି ଜରି ପାଲ। କିନ୍ତୁ ସେହି ଦୋକାନଗୁଡ଼ିକ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଅନୁମତି ବା କୌଣସି ଗାଇଡ଼ଲାଇନ୍ ଆସିନାହିଁ, ତେଣୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନଙ୍କର ଛତା, ଯେଉଁ ଲୋକମାନଙ୍କ ପାଖରେ ଛତା ବା ରେନକୋଟ୍ ନାହିଁ, ବା ଯଦି ପୂର୍ବରୁ ଥିଲା ତାହା କୌଣସି ପ୍ରକାର ନଷ୍ଟ ହୋଇଯାଇଛି, ଏବଂ ଯେଉଁମାନଙ୍କର ଚାଳ ଛପର ଘର ଏବଂ ତାଙ୍କର ପାଲ ଉଡ଼ିଯାଇଛି ବା ପାଲ ଚେରିଯାଇଛି, ଘରେ ବର୍ଷା ହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଗଳୁଛି, ତେଣୁ ତାଙ୍କର ମଧ୍ୟ ସେମାନେ ମଧ୍ୟ ରିପ୍ୟାରିଂ କରିପାରନ୍ତେ ଯଦି ପାଲ ଦୋକାନଗୁଡ଼ିକ ଖୋଲିଯାଆନ୍ତା, ବା ଯେଉଁ ଲୋକମାନେ ବାହାରକୁ ଯିବା ପାଇଁ ଯେତେବେଳେ ବର୍ଷା ସମୟରେ ଚାହିଁଥାନ୍ତି ରେନକୋଟ୍ ଏବଂ ଛତାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ସେଗୁଡ଼ିକ ସେମାନେ ଲୋକମାନେ କିଣିପାରୁନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏଇଟା ଗୋଟିଏ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଲଟିଛି ସମ୍ପୂର୍ଣ୍ଣ ଓଡ଼ିଶାରେ। ହୁଏତ ଯେଉଁ 17ଟି ଜିଲ୍ଲା କାଟାଗୋରୀ ଏ କରାଯାଇଛି, ସେହି 17ଟି ଜିଲ୍ଲାକୁ ଜିଲ୍ଲାରେ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି, କିନ୍ତୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯେଉଁ 13ଟି ଜିଲ୍ଲା ରହିଛି, ଏହି ଜିଲ୍ଲାଗୁଡ଼ିକର ବର୍ତ୍ତମାନ ସୁଦ୍ଧା ସେହି ଦୋକାନଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯାଇନାହିଁ। ତେଣୁ ଉପକୂଳବାସୀ କ'ଣ କରିବେ,
उत्तर ओडिशावासी कौन करिवे सेमाने किपरि भाबे वर्षारु निजकु रक्षा करिवे एपटे कोरोना मध्य दाउ साधुचि तेणु निहाति भाबरे एटा गोटे मुख्य समस्या एवं ता द्वितीय समस्या होउचि सही व्यवसाय छता व्यवसाय रेनकोट व्यवसाय एवं जो माने जरी पालो बिक्री करथांति सही व्यवसाय तांको जीविका कथा मध्य वर्तमान सामना को आसुचि कारण तांकर संपूर्ण जो वर्षक 365 दिन भितर केवल एही वर्षा सीजन बा वर्षा ऋतु रे ही तांकर व्यापार होइथाय बा व्यवसाय होइथाय एक्जेक्टली प्रदीप सेमानकर बांदावस्था रे रहउछन्ति जेतु दीर्घ दिन धरि ए सब दुकान गुडी को बंद रहिछ आपण दुइटी कथा कहतले एवं ता मध्य एकदम जुक्ति युक्त जे साधारण लोकति हैरान होउछि एपटे व्यवसाय मध्य हैरान होउछन्ति जे केंती दुकान बंद रहिछ आमे दुकान को जाईथान तो जिंस किणीथान तो एपटे व्यवसाय मध्य मांदावस्था मध्य रे रहउछन्ति प्रदीप तो तमाम दिगरे आलोचना करबा ए प्रसंग होइताउ के उठो नतिबे आमे एतिपय उठाउछन्ति जे ये होउछि लोकक समस्या सबुबळे अर्गस लोकक सहित रहि आसीछि लोकक समस्या देखि आसीछि प्रदीप तो आलोचना तो करबा किंतु ब्रेक रे जबा ब्रेक परे अर्गस क्राउन जो लाइव को स्वागत आमे जेमती आलोचना करछंती जे सरकार लॉकडाउन घुंचेबा परे अर्थात लॉकडाउन को किछि मात्रा रे कोहळ करबा परे जहां अछि अनलॉक 4.0 आज थारु आरंभ होइ छ अत्यावश्यक सामग्री दुकान खोलिबा पई संपूर्ण भाबे सरकार अनुमति देछंती किंतु सरकार जो अनुमति देले ता मध्य रे जो व्यवसायी बारे रहिछंती विशेष करी छता कथा कोंतु रेनकोट कथा कोंतु पालो व्यवसाय कथा कोंतु ये कोटना कोटि पड़ी पड़ुछंती बांदावस्था रे रहिछंती यार बते लोक को अभिजोग जे सब दुकान खोला जाउ ए दुकान खुलबा पई सरकार अनुमति दियंती तमा घटना को नै आमे आलोचना कोछंती व्यवस्था रो ग्राउंड जीरो रो प्रतिनिधि बारे अछंती प्रदीप को सहित आलोचना करथिले परमेश्वर को सहित आलोचना करथिले आमे सहित पीतांबर नाक मध्य जोड़ी छंती ब्रह्मपुर रु पीतांबर जतेबेले वर्षा दिन प्रथमत ए सब सामग्री गुड को निहाती आवश्यक सरकार को कम से कम चिंता करिबार थिला पक्का घरटी तो जोगाई पाले नी यार विफलता सामना को आसुची यार मध्य रे घर मुंड कुंजिबा पई जो मानको पाके घर खंडे नाई पालो तो कम से कम दरकार पडथिबो छताटी तो निहाती दरकार पडथिबो रेनकोट रो तो आवश्यकता रहिची सरकार चिंता करिबार थिला ना नाही निवेदन निश्चित भावे विशेष करके सरकार मध्य एक कथा जानिबार आवश्यकता थिला जे वर्तमान समय रे लघुचाप जनित वर्षा एवं वर्षा ऋतुर समय मध्य पाखे आसिलानी आउ एही सीजनटा गोटे वर्षा ऋतुर सीजन छता एवं रेनकोट बिक्री करिबार ए गोटे सीजन रही थाए तो मुझे प्रथम आपको चित्र देखाइबि जे जेउबळी भाबरे व्यवसायी मानकर दुकान क्यों अवस्था को गलानी प्रथमे मु गोटे दुकान चित्र देखाउछि एही दुकान रे संपूर्ण भाबे सह सह भिन्न भिन्न ढंगर रेनकोट ठू आरंभ करिकि छता समस्ते बिक्री करुथिले दुई तीन जन व्यवसायीकर परिवार मध्ये चलुथिला किंतु दीर्घ डेढ़ मासर व्यवधान जेउबळी भाबरे संपूर्ण भाबे व्यवसाय बंद होइ पड़ला तार तांको निज दुकान ने मध्ये पॉलिथिन टिके नाही आपण देखुथिबे जे जेमती कि बाउंसर बैरिकेड बांधि सबु किछि प्रस्तुत करी रखी किंतु से व्यवसाय करिवे कि नाही तांकर द्वंद्वता भितर से रही सीधा सळख आलोचना करबा सेई व्यवसाय जनक मध्ये आम सहित उपस्थित अछंती आज्ञा स्वागत करूछि आपण मानकर पेट पाटणा कथा आपण मानकर परिवार कथा केमती देखंती जेतेबेले आपणकर व्यवसाय हे पारनांती काली लॉकडाउन सरकार जेतेबेले अनलॉक प्रक्रिया को आसिले घोषणा कले अत्यावश्यक दुकान खोलिबो किंतु आपण दुकान खोलिबे कि नाही द्वंद्वता भितर केमती देखंती सरकार समस्त को अनुमति देले किंतु आम पाए किछि अनुमति मिललानी आमको खोलिबो को ना खोलिबो किछि ए धंधा रछु मु ଏଠି ଗୋଟେ ସାଇଡ଼୍ରେ ଫୁଟପାଥ ଦୋକାନ ପରି ଉଠା ଦୋକାନ ପରି ପକାଇକିରି ଆଜି ଦୁଇ ବର୍ଷ ଚଳୁଛି ବୁଝିଲେ ତାପରେ ଛତା ଆଉ ରେନକୋଟ୍ ପ୍ଲାଷ୍ଟିକ୍ ସାମାନ କେତେ ମାସ ହେଲା ଦୋକାନ ସରକାର ଯାହା ଆଇନର ଲଗାଇଲେ ଲକଡାଉନରୁ ମୁଁ ସେଠୁ ବନ୍ଦ କରିଦେଇଛି ଦେଢ଼ ମାସ ହେଲା ଦୋକାନ ହଁ ଦେଢ଼ ମାସ ହେଲା ଦୋକାନ ବନ୍ଦ କରିଛି ସରକାର ନା ଆଇନ ହିସାବରେ ମୁଁ ବନ୍ଦ କରି ରହିଛି ସରକାରଙ୍କର କଥା ମାନିକିରି ମୁଁ ଏବେ ପର୍ଯ୍ୟନ୍ତ ଚଳିକିରି ଅଛି କିନ୍ତୁ ମୁଁ ଗୋଟେ ବୟସ୍କ ଲୋକ ସିନିୟର ସିଟିଜେନ୍ ମୋ ପାଇଁ ଉତ୍ସ ନାହିଁ ମେଡ଼ିସିନ୍ ଖାଇବା ପାଇଁ ଉତ୍ସ ନାହିଁ ଆଜି ଦେଢ଼ ମାସ ହେଲା ମୁଁ ମେଡ଼ିସିନ୍ ଖାଇନି କିଣିବାକୁ ପଇସା ନାହିଁ ଏ ଦୋକାନରେ ପବନ ବର୍ଷାରେ ଉଡ଼େଇଦେଲା ଛାତ ଜଣେ ପଲିଷ୍ଟର ସବୁ ପ୍ଲାଷ୍ଟିକ ଫ୍ଲାଷ୍ଟିକ କେତେ ଦୈନିକ ପ୍ରାୟ ଛତା ଏବଂ ରେନକୋଟ୍ କେମିତି ବିକ୍ରି କରୁଥିଲେ କେତେ ବିକ୍ରି କରୁଥିଲେ ବର୍ତ୍ତମାନ ପରିବାର କେମିତି ଚଳଉଛନ୍ତି ବହୁତ କଷ୍ଟ ଚଳୁଛୁ ଉଧାର ଉଧାର ମାଗି ଭିକ ମାଗିଲା ପରେ ଚଳୁଛୁ ତାକୁ ଦେଇଥା 200 କାହାକୁ 500 କାହାକୁ 200 ଏ ପ୍ରକାର ମୁଁ ଆଜି ଦୁଇ ମାସ ହେଲା ଚଳୁଛି ବୁଝିଲ ଯାହା ମୁଁ ଚଳୁଥିଲି ଯାହା ବେକାର କାଲି ତ ସେଇ ସନ୍ଧ୍ୟାବେଳେ ଯେତେବେଳେ କାଲି ଅପରାହ୍ନ ସମୟରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ କଲେ ଏ ସବୁ ଶୁଣିଲେ ଆପଣ ଅନେଇକି ରହିଥିବେ କେମିତି ମୋ ଦୋକାନ ଖୋଲିବ କେମିତି ମୁଁ ମଧ୍ୟ ଅନେଇକି ସେ ମିଷ୍ଟର ଯେଉଁ ସରକାର ଦେଇଥିଲେ ସୂଚନା କାଲି ସେଇଟାକୁ ଅନେଇ ଚାହିଁଥିଲୁ ଯେ ଆମ ଦୋକାନ ଏବେ ଖୋଲିବ ବୋଲି କିନ୍ତୁ ଆମର ଦୋକାନର କିଛି ହିସାବ ଆସିଲାନି
ଖୋଲିବାର ନ ଖୋଲିବାର କିଛି ହିସାବ ଆସିଲାନି। ନିବେତା ନିଶ୍ଚିତ ଭାବେ ଶୁଣୁଥିଲେ ବ୍ୟବସାୟୀ ଜଣଙ୍କର ପ୍ରତିକ୍ରିୟା ହିଁ ବେଶ କିଛି ତମାମ ବିଷୟକୁ ମଧ୍ୟ ଆଲୋଚନା ପରିସରକୁ ଆଣୁଛି, ଯେ ପରିବାର କେମିତି ଚଳାଇବ, ଘରର ମେଡ଼ିସିନ ନିଜ ପାଇଁ ମେଡ଼ିସିନ କେମିତି କିଣିବେ, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଦୋଛକିରେ ରହିଛନ୍ତି ଯେ ଦୋକାନ କେମିତି ଖୋଲିବ। ନିବେତା ନିହାତି ଦୋକାନ କେମିତି ଖୋଲିବ, ମେଡ଼ିସିନ କେମିତି ଖାଇବି, ଆଠୁ ତାଠୁ ଧାର କରଜ କରିବୁ, ଘର ଚଳଉଛି, ଏ ଚିତ୍ର କମସେ କମ୍ ସରକାର ଦେଖନ୍ତୁ। ଆମେ ସରକାରକୁ ଅନୁରୋଧ କରିବୁ ଯେହେତୁ ବର୍ଷା ଦିନ ଅନୁମତି ଦିଅନ୍ତୁ ଦୋକାନ ଖୋଲିବା ପାଇଁ। ପୀତାମ୍ବର, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଚିନ୍ମୟୀ ଆମ ସହିତ ଯୋଡ଼ିଯାଇଛନ୍ତି ରାଜଧାନୀର, ସେ ମଧ୍ୟ କିଛି ଦୋକାନ ନିକଟରେ ଅଛନ୍ତି। ଚିନ୍ମୟୀ, ଆପଣଙ୍କ ପାଖକୁ ଆସିବି, ଆମେ ଯେମିତି ଆଲୋଚନା କରୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ସରକାର ଅନୁମତି ଦେଲେ, କିନ୍ତୁ ସରକାର ଛତା ବ୍ୟବସାୟୀ, ରେନକୋଟ ବ୍ୟବସାୟୀ, ପାଲ ବ୍ୟବସାୟୀ ଏମାନଙ୍କୁ ଅନୁମତି ଦେଲେନି, ବ୍ୟବସାୟୀଙ୍କ ରିଆକ୍ସନ କ'ଣ ସାମ୍ନାକୁ ଆସୁଛି ଚିନ୍ମୟୀ, ଏବଂ ଲୋକଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ନିହାତି ଭାବେ ନିବେଦିତା, ଆମେ ଯଦି କହିବା ତ ସରକାରଙ୍କ ତରଫରୁ କାଲି ଯେଉଁ ଗାଇଡ଼ଲାଇନ୍ ଆସିଛି ଲକଡାଉନକୁ କିଛି ମାତ୍ରାରେ କୋହଳ କରାଯାଇଛି, ତ ଯେହେତୁ ବର୍ଷା ଦିନକୁ ଆଖିଆଗରେ ରଖିକି ଲୋକମାନେ ମଧ୍ୟ ଆଶା କରୁଥିଲେ କି ଯେଉଁ ଛତା ଦୋକାନ ରହିଛି ବା ରେନିକୋଟ ଦୋକାନ ରହିଛି ବା ପାଲ ଦୋକାନ ରହିଛି, ତାକୁ ମଧ୍ୟ କିଛି କଟକଣାକୁ କିଛି କୋହଳ କରାଯିବ, କିଛି ସମୟ ପାଇଁ ହେଉ ପଛେ ସେମାନଙ୍କ ଦୋକାନଗୁଡ଼ିକ ଖୋଲାଯିବ, ଯେହେତୁ ଏଇଟା ଗୋଟେ ଅତ୍ୟାବଶ୍ୟକ ଜିନିଷ, ବର୍ଷା ଦିନ ଆସୁଛି, ଲୋକମାନଙ୍କର ଛତାଟି ନିହାତି ଦରକାର। ଯେଉଁ ବସ୍ତି ଅଞ୍ଚଳ କଥା କହିବା ବା ଛୋଟ ଛୋଟ ଦୋକାନୀ ଯେଉଁମାନେ ଅଛନ୍ତି ନିଜ ଦୋକାନ ଉପରେ ଯେଉଁମାନେ କି ପାଲଗୁଡ଼ିକୁ ପକାଉଛନ୍ତି, ତ ଏଗୁଡ଼ିକ ଗୋଟେ ଆବଶ୍ୟକୀୟ ଜିନିଷ, କିନ୍ତୁ ଯଦି କହିବା ସେ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଏଇ ଦୋକାନୀମାନଙ୍କୁ ପରମିସନ ମିଳିଲା ନାହିଁ ଆଉ ସେମାନେ ଦୋକାନ ଖୋଲିପାରିନାହାନ୍ତି। ଭାବେ ଭୁବନେଶ୍ୱର ଏକ ନମ୍ବର ହାଟରେ ଅଛି, ଯେଉଁଠିକି ଯେଉଁ ଦୋକାନୀଗୁଡ଼ିକ ପ୍ରତିବର୍ଷଟି ଦୋକାନ ଖୋଲନ୍ତି ଏବଂ ରେନିକୋଟ ଛତା ବିକ୍ରି କରନ୍ତି, ତ ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ୟାକୁ ଦେଖୁଛନ୍ତି, ଏଇ ଯେଉଁ ଡିସିସନ୍ଟି କାଲି ନିଆଯାଇଛି ତାକୁ କେମିତି ଦେଖୁଛନ୍ତି। ସାର୍ କ'ଣ କହିବେ ଆପଣ, ପ୍ରତିବର୍ଷ ବ୍ୟବସାୟୀ ଆପଣଙ୍କର ଏଠି ଅଛି ଦୋକାନଟି, ପ୍ରତିବର୍ଷ ବ୍ୟବସାୟ କରନ୍ତି, ଏ ବର୍ଷ କାଲି ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିରେ ଆପଣମାନଙ୍କୁ ଦୋକାନ ଖୋଲିବାକୁ ପରମିସନ ମିଳୁନି, ତ କେମିତି କ'ଣ ଦେଖୁଛନ୍ତି ଆପଣ? ଆଜ୍ଞା ଆଜ୍ଞା, ଆମର ହେଲା ଜରିପାଲ ବିଜନେସ୍, ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଭିତରେ ଅନ୍ୟ ଅନ୍ୟ ସବୁ ଦୋକାନ ଆଡ଼ି ଖୋଲିବାକୁ ପରମିସନ ମିଳୁଛି, କିନ୍ତୁ ଆମର ବର୍ଷା ଦିନରେ ଆମର ସଂସ୍ଥା ହେଲା ଜରିପାଲ ବେପାର କରିକିରି ଆମର ପରିବାର ସବୁ ପ୍ରତିପୋଷଣ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଦୋକାନ ବାଡ଼ି ଖୋଲିବା ପାଇଁ ଆମକୁ ଅନୁମତି ଦେଇନାହାନ୍ତି, ଆଉ କଷ୍ଟମର ଆସିକି ଖୋଜି ଯାଉଛନ୍ତି, ଯେହେତୁ ଦୀର୍ଘ ଦେଢ଼ ମାସ ହେଲାଣି ସଂସ୍ଥା ବନ୍ଦ ହେଲାଣି, ଆମର ପରିବାର ଚଳିବା ଆମେ ଚଳିବା ବହୁତ କଷ୍ଟଦାୟକ ହେଲାଣି, ଆଉ କଷ୍ଟମର ଆସି ଖୋଜୁଛନ୍ତି, ଜରି ଦରକାର, ରେନିକୋଟ ଦରକାର, ଛତା ଦରକାର, ଯେହେତୁ ଆମଠୁ ନେଇକରି ମଧ୍ୟ ଗରିବ ଲୋକ ବସ୍ତି ବାସନ୍ତାରେ ଜରି ପାଲର ଆବଶ୍ୟକ ହେଉଥିଲା, ଉଠା ଦୋକାନୀ ଠେଲା ଫେଲା ଏମାନଙ୍କର ମଧ୍ୟ ଜରିପାଲ ଘୋଡ଼ିବା ପାଇଁ ଦରକାର ହେଉଥିଲା, ସେମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ, କିନ୍ତୁ ଆମର ବିଚାର ଉପରୁ ନେଇକରି ଗଭର୍ଣ୍ଣମେଣ୍ଟ ଯଦି ଆର କିଛି ବିକଳ ବ୍ୟବସ୍ଥା କରନ୍ତେ ଆମେ ଛୋଟ ଛୋଟ ବ୍ୟବସାୟ ଉପକୃତ ହୁଅନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ସରକାର ସାମ୍ନାରେ ଆମେ ଉପକୃତ ହୋଇକରି ଧନ୍ୟବାଦ ଦେଇଥାନ୍ତୁ। ନିହାତି ଭାବରେ ଯଦି କହିବା ଦୋକାନୀମାନଙ୍କର ଯାହା ରହିଛି କି ସେମାନଙ୍କୁ ଯଦି ପରମିସନ ମିଳିଥାନ୍ତା ତାଙ୍କୁ ବହୁତ ସୁବିଧା ହୋଇଥାନ୍ତା ଏବଂ ସେମାନେ ଦୁଇ ପଇସା ରୋଜଗାର କରିପାରନ୍ତେ, ଯେହେତୁ କହିବା ପୂର୍ବ ବର୍ଷ ଲକଡାଉନ ଭିତରେ ସେମାନଙ୍କ ବ୍ୟବସାୟ ମାନ୍ଦା ଥିଲା, ଏ ବର୍ଷ କଥା ଯଦି କହୁଛି ଏ ବର୍ଷ ବି ବନ୍ଦ ଅଛି, କିନ୍ତୁ ସେମାନେ ଗୋଟେ ପ୍ରକାର ଆଶା କରୁଥିଲେ କାଲି ଯଦି ତାଙ୍କୁ ଏଇ ଗାଇଡ଼ଲାଇନ୍ ଭିତରେ ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଇଥାନ୍ତା ବା କିଛି ସମୟ ପାଇଁ ତାଙ୍କୁ ଦୋକାନ ଖୋଲିବାକୁ, ସରକାର ଯେତେବେଳେ ଅନଲକ 4.0 ଆରମ୍ଭ କରିବେ କମସେ କମ୍ କିଛିଟା ଢିଲା କରିବେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେହେତୁ ବର୍ଷା ଦିନ ତାଙ୍କ ପାଇଁ ମଧ୍ୟ କିଛି ସରକାର ବ୍ୟବସ୍ଥା କରିବେ, ଯେହେତୁ ଦୀର୍ଘ ଦିନ ଧରି ଦୋକାନଗୁଡ଼ିକ ବନ୍ଦ ରହିଛି, ଯେଉଁମାନଙ୍କ ପରିବାର ଚଳୁଛନ୍ତି ଏଥିରୁ କେମିତି ସେମାନେ ଚଳିବେ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଚିନ୍ମୟୀ, ଆପଣଙ୍କୁ ଅଟକାଇବି, ଆମେ ଆଲୋଚନା ତ କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରିବା, ବିଶ୍ୱଜିତ ମଧ୍ୟ ଆମ ସହିତ ଯୋଡ଼ିବେ କଟକରୁ, କଟକର ଚିତ୍ର ମଧ୍ୟ ଦେଖିବା, ରିଆକ୍ସନ ମଧ୍ୟ ଶୁଣିବା, କିନ୍ତୁ ଆଉ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି ଯେ ଛତା, ରେନକୋଟ, ଯେମିତିକି ପାଲ ଦୋକାନକୁ ସରକାର ଅନୁମତି ଦିଅନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରନ୍ତୁ, ଇଏ ହେଉଛି ସାଧାରଣ ଲୋକଙ୍କ ଦାବି ଏବଂ ବ୍ୟବସାୟୀଙ୍କ ଦାବି। କଟକ ନେଇ ଚାଲୁଛୁ ବିଶ୍ୱଜିତ ଦାସ, ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ରାଜ୍ୟର ତମାମ ଜିଲ୍ଲାରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟିଏ ଦାବି, ସରକାର ଚିନ୍ତା କରନ୍ତୁ, ଭାବନ୍ତୁ, ଯେତେବେଳେ ଅନଲକ 4.0 ଆରମ୍ଭ ହୋଇସାରିଲାଣି ତେବେ ଅନୁମତି ଦିଅନ୍ତୁ କମସେ କମ୍, ଯେହେତୁ ବର୍ଷା ଦିନ ଏସବୁର ଆବଶ୍ୟକତା ରହିଛି। ତେବେ କଟକରେ ରିଆକ୍ସନଙ୍କ ସାମ୍ନାକୁ ଆସୁଛି, ଲୋକେ କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଯେତେବେଳେ ଅନଲକ୍ କଥା ଚିନ୍ତା କରାଯାଉଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କଥା ଚିନ୍ତା କରାଯାଉଛି, ଯେତେବେଳେ ମୌସୁମୀ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ସରକାରଙ୍କୁ, କି ମୌସୁମୀ ବର୍ଷା ଆସିବ ଲୋକମାନେ ଘରେ କିପରି ରହିବେ, ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି ବା ପାଲ ଟାଙ୍କି ଘରେ ରହୁଛନ୍ତି ସେମାନେ ଘରେ କିପରି ରହିବେ, ଆଉ ଶ୍ରମିକମାନେ ଯେତେବେଳେ ଘରୁ ବାହାରିକି ଯାଆନ୍ତି କାମ କରିବା ପାଇଁ ସେମାନଙ୍କ ନିହାତି ଗୋଟେ ରେନିକୋଟ ଆବଶ୍ୟକ, ଗୋଟେ ଛତାଟି ଆବଶ୍ୟକ, ଯେତେବେଳେ ଦୋକାନ ବଜାର ବନ୍ଦ ରହୁଛି ଅନଲକ୍ରେ ଖୋଲାଯାଉନି ସେତେବେଳେ ସେମାନେ ଭାରି ଚିନ୍ତାରେ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଯେଉଁ ବସ୍ତିରେ ଅଛି ସେ ଦୃଶ୍ୟ ଆଗକୁ ଦେଖେଇବି, କଟକ ନୂଆ ବଜାର ବସ୍ତି ରହିଛି, ସେଠି ଦେଖନ୍ତୁ ଇଏ ଗୋଟିଏ ପୁରା ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ପୁରା ସମସ୍ତଙ୍କର ଘରେ ପାଲ ଜରି ପଡ଼ିଛି ଏବଂ ଚାଳ ଛପର ଘର ମଧ୍ୟ ଅଛି। ଏମାନେ ସମସ୍ତେ ଦିନ ମଜୁରିଆ ଭାବେ କାମ କରନ୍ତି ଏବଂ ଚାଳ ଛପର ଘରେ ରୁହନ୍ତି। ଆପଣ ଜାଣିଥିବେ ଯେତେବେଳେ ବର୍ଷା ଆସେ, ଝଡ଼ ତୋଫାନ ଆସେ, କାଳବୈଶାଖୀ ଆସେ, ଏଗୁଡ଼ା ଛପର ଉଡ଼ିଯାଏ ଏବଂ ସେମାନେ ଜରି ପାଲ ଟାଙ୍କି ଘରେ ରହିଥାନ୍ତି। ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ସରକାର ଚିନ୍ତା କରିବା ଆବଶ୍ୟକତା, କିଛି ଲୋକ ମଧ୍ୟ ଅଛନ୍ତି ଆମର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଚେଷ୍ଟା କରିବି, ଯେଉଁ ବସ୍ତି ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ମଉସା, ଏବେ ଆପଣ ବର୍ଷା ଦିନ ଆସିଲାଣି, ଘର ଆପଣଙ୍କର ମୁଁ ଦେଖୁଛି ଜରି ପାଲ ପଡ଼ିଛି, ଦୋକାନ ବଜାର ତ ବନ୍ଦ, ଯଦି ବର୍ଷା ହୁଏ ଜୋର ବର୍ଷା ତାହେଲେ ପାଲ ତ ରେ ପାଣି ଗଳିବ ଘରେ, କ'ଣ କେମିତି କରିବେ? ସେ ବର୍ଷା ପାଗକୁ ଏ କାଇଁ କାମ ଦାମ ବି ବିଶେଷ ନାହିଁ, ଆଉ ଏମିତି ଆମେ ହଇରାଣ ହେଉଛେ। ଜରି ପାଲ ଅଧେ ଦିନ ଦୋକାନ ଖୋଲା ଯଦି ଅଧେ ଦିନ ବନ୍ଦ ଲାଇନ, ଆଉ ସେଇନାଗି ଆମେ କହୁଥିଲେ କ'ଣ ନା ଏଇ ଜରି ପାଲ କେମିତି ବ୍ୟବସ୍ଥା କରିଦେଇଥିଲେ ଆପଣ ଭଲ ହୁଅନ୍ତା। ଲୋକ ଅଛନ୍ତି ଭାଇ, ଏବେ ତ ଦୋକାନ ବଜାର ବନ୍ଦ ରହିଛି, ଆପଣ ଦେଖିଥିବେ ଯେଉଁମାନେ ଗରିବ ଲୋକ ରହୁଛନ୍ତି, ଯେଉଁ ଜରିପାଲ ରହିଛନ୍ତି ବସ୍ତିରେ, ଅନେକ ଲୋକ ମଧ୍ୟ ଘରେ ପାଣି ଗଳୁଥିବ, ସେମାନେ କେମିତି ରହିବେ, ବ୍ୟବସ୍ଥା କରିବା କଥା ସରକାର? ସରକାର ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରିବା ଦରକାର। ଆମେ ମଧ୍ୟ ବସ୍ତିବାସିନ୍ଦାଙ୍କ ମିଳିତ ମଞ୍ଚ ତରଫରୁ ଆମେ ମଧ୍ୟ ବାରମ୍ବାର ସରକାର ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ କହୁଛୁ ଯେ ଅତି ଆବଶ୍ୟକ ସାମଗ୍ରୀ ଯେମିତି ଚାଉଳ ହେଲା, ଡାଲି ହେଲା, ପରିବା ହେଲା, ଅଣ୍ଡା ହେଲା, ଯେଭଳି ଭାବରେ ମେଡ଼ିସିନ୍ ହେଲା, ଯେଭଳି ଭାବରେ ଖୋଲାଯାଉଛି, ସାଧାରଣ ଲୋକଟିଏ ଯେହେତୁ ବସ୍ତିରେ ରହୁଛି, ଝୁମ୍ପୁଡ଼ିରେ ରହୁଛି, ଜରିପାଲ ଘର ହେଉଛି ତା'ର, କାରଣ ସେ ଜରିପାଲଟିଏ ସେ ଯେତେବେଳେ ପାଇବ, ସେ ସକାଳ ସାତଟାରୁ ସକାଳୁ କାମକୁ ଯିବ, ଆସିଲା ବେଳକୁ ସନ୍ଧ୍ୟା, ସେତେବେଳକୁ ଦୋକାନ ବଜାର ବନ୍ଦ, ଅତି ଆବଶ୍ୟକ ସାମଗ୍ରୀ ଭଳି, ମେଡ଼ିସିନ୍ ଭଳି ଯଦି ଜରିପାଲ ଦୋକାନଟିଏ ଖୋଲା ଥାଆନ୍ତା ବା କ'ଣ କରନ୍ତା, ତାହେଲେ ସିଏ ବିଚାରା ଲୋକଟିଏ ଯାଆନ୍ତା ବା ଗରିବ ଲୋକଟିଏ ସେ ଜରିପାଲ ଖଣ୍ଡେ ଆଣନ୍ତା। ଏବଂ ଏବେ ଯେହେତୁ ଲକଡାଉନ ସକଡାଉନ ସମୟ ଚାଲିଛି, ରେନକୋଟ ଛତା ଏବଂ ପାଲ ଦୋକାନକୁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରନ୍ତୁ, ଦୋକାନ ଖୋଲିବାକୁ ଅନୁମତି ନିଅନ୍ତୁ, ନହେଲେ ଆଗକୁ ସ୍ଥିତି ଖରାପ ହେବ, ଯେହେତୁ ବର୍ଷା ମଧ୍ୟ ରାଜ୍ୟରେ ଆରମ୍ଭ ହୋଇଗଲାଣି। ତେବେ କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ ନିଷ୍ପତ୍ତି ବଦଳା ଯାଉଛି ନା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦିଆଯାଉଛି, ଆପଣ ନଜର ରହିବ। ସମସ୍ତ ଅର୍ଗସ୍ ଗ୍ରାଉଣ୍ଡ ଲାଇଭ୍ କୋଇଟ୍ ରଖୁଛୁ, ନମସ୍କାର।